ছি ସବାଳ ଆଉ ଘରେ ରହିବି ସଦାବେଳେ ଗୋଟେ କାମ କରିକି ମୋ ମୁଣ୍ଡଟା ଠିକ୍ ନ କରିଦେଲେ ମୋ ପିଲା କେତେ ପିଲା କ'ଣ କରୁ ଶଳା ଇନସାଇଟ୍ କରି ବୁଲୁଛନ୍ତି ମୋତେ ଖାଲି ବାଳ ସେ କାମ ସଦାବେଳେ ସେ ପେ ଆରେ କୁଆ ଯାଉଛୁ ଆରେ କୁଆ ଯାଉଛୁ ତୁ ଜାଣିପାରୁନୁ ଆରେ ତମର ସିନା ତୋତେ କିଛି କହୁନାହାନ୍ତି ଆମର ସଦାବେଳେ ସେ କାମ କହିକି ମୋ ମୁଣ୍ଡଟାକୁ ଠିକ୍ ନ କରିଦେବେ ଚିନ୍ତା ହେଲେ ଶଳା କୁଆଡ଼େ ମରିବାକୁ ଯିବି ଆଉ ମୋତେ ଆଉ ବାଟ ନାହିଁ ଏ କାମ କହିକି ମୋ ମୁଣ୍ଡ ଖରାପ କରିଦେଲେ ରହିଯା ଆଜି ମତେ ବାଳ କିଏ ରଖିପାରିବନି ଆଜି ଗାଁ ମୁଖିଆ ବି ଆଇଲେ ମତେ ଶଳା ରଖିପାରିବନି ମୁଁ ଏଥର ଯାଉଛି ଆଉ ରହିବିନି ଏ ର ବାଲଟା ଆରେ କୁଆ ଯାଉଛି ଏଇଠୁ ଟ୍ରେନ୍ ଲାଇନ୍ ଆରେ ଏଇଠୁ ଟ୍ରେନ୍ ଲାଇନ୍ଟା କେତେ ବାଟ ମତେ ପଡ଼ିବ କହ ସିଧା ଯିବୁ ଡାଙ୍କୁ ବୁଲିବ ମାତ୍ର 2-2.5 ମିନିଟ୍ ଖଣ୍ଡେ ଲାଗିବ ଆଉ ବାଁ ବାଟକୁ ଗଲେ ମରିବାକୁ ଯାଉଛୁ ସିଧା ଯା ବାଁ ଗଲେ ତ ଗାଁକୁ ପଳେଇବୁ ଆଉ ହଉ ବାଲଟା ତୁ ରହିଯା ତମ ଗାଁକୁ ତୁ ଯାହାରି ମୁଁ ଆଜି ଆଗୁଆ ଗାଁକୁ ଫେରିବି ଆରେ କୁଆଉଛୁ ଆରେ ରାଜୁ ସାହି ତୁ କହ ତୁ ଗୋଟେ ତ ଆମ ଗାଁର ବଡ଼ ନାଳୁଆ ମୁଁ ଆମ ଘରେ ସଦାବେଳେ କାମ କରୁନି ବୋଲି ମୋତେ ଗେରେ ସଦାବେଳେ ବେରେ କହୁଛନ୍ତି ସେ ମୋବାଇଲଟା ଧରିକି କ'ଣ କରୁଛୁ ତୁ ଏମିତି ଅମୁକ ସମୟ ଧିମକ ମୋ ମୁଣ୍ଡଟା ପୁରା ଟିଣୁ ହେଇଗଲା ଆଜି ମୁଁ ଯେମିତି ହେଲେ ସେ ଟ୍ରେନ୍ ଲାଇନ୍ ମୁଁ ସେଇପଟେ ଯାଇଥାନ୍ତି କାମ କରେ ତୁ ଟ୍ରେନ୍ ଲାଇନ୍ ଯିବା ଅପେକ୍ଷା ପଳେଇଲୁ ପୋଖରୀ ନାଇଁ ପୋଖରୀ ମୋତେ ବାଗ ନାହିଁ ପୋଖରୀ ତ ବୁଡ଼ି ଗଲେ ସମସ୍ତେ ଦେଖିବେ ଯୋଉଠି ଅଚିହ୍ନା ଯାବେ ସେଇଠି ମୁଁ ସେଇଠି ଗୋଟେ କାମ କର ଟ୍ରେନ୍ ଲାଇନ୍ ଯିବୁ ଯେ ହଉ ଯା ଆଉ କଣଟା ବାକି ଅଛି କହୁନୁ ତୁ ମୋତେ କ'ଣ ଯା ଖାଲି ପେଲୁ ଗୋଟେ କାମ କରିବୁ ଶୋଇଲା ଆସୁ ଦେଖିକି ଶୋଇବୁ ନହେଲେ ଗାଡ଼ି ମାଡ଼ିଛି ରେ ପୁଅ ଗାଡ଼ି ମାରିଯିବ ନାଇଁ ରେ ମୁଁ ଯିବି